ଚାଷ ଭଲ ଅମଳ ପାଇଁ ଓ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି ପାଇଁ ମାନସିକ କରାଯାଇଥାଏ ମାଙ୍କ ପାଖରେ ଓ ତାଙ୍କ ସମ୍ମୁଖରେ ହୋଇଥାଏ ବଳଦ ନାଚ ଆଉ ମିଳିଥାଏ ମାଙ୍କର ଆଶୀର୍ବାଦ। ଏମିତି ଏକ ନିଆରା ପାରମ୍ପରିକ ନୀତି ପାଳନ ହୋଇଥାଏ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଈଶ୍ୱରପୁର ପଞ୍ଚାୟତର ଚନ୍ଦ୍ରପଡ଼ା ଗ୍ରାମରେ। ଦଶହରା ଦିନ ଆରମ୍ଭ ହୁଏ ବଳଦ ନାଚ। ଏହି ନିଆରା ବଳଦ ନାଚ ଦେଖିବାକୁ ଆଖପାଖରେ ପ୍ରାୟ 15 କିଲୋମିଟର ଦୂରରୁ ହଜାର ହଜାର ପୁରୁଷ, ମହିଳା, ପିଲାମାନଙ୍କୁ ଧରି ଏଠାରେ ସମବେତ ହୋଇଥାନ୍ତି। ଏହି ଗ୍ରାମର ମଧ୍ୟସ୍ଥଳୀରେ ପ୍ରାୟ 5 ପୁରୁଷ ଧରି ଚାଲି ଆସିଛି ଏହି ବଳଦ ନାଚର ପରମ୍ପରା। ପ୍ରତିବର୍ଷ ପାର୍ବଣରେ ଉତ୍ସବ ମୁଖରିତ ହୋଇଉଠେ ଏହି ଐତିହାସିକ ପୀଠସ୍ଥଳୀ। ଗ୍ରାମବାସୀଙ୍କ ମିଳିତ ସହଯୋଗ ଓ ଆର୍ଥିକ ସହାୟତାରେ ପରମ୍ପରା ଅନୁସାରେ ଦେବୀଙ୍କ ମୃଣ୍ମୟ ମୂର୍ତ୍ତି ଗଢ଼ାଯିବା ସହିତ ଖୁବ୍ ଧୁମଧାମରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ସମ୍ପାଦିତ ହୋଇଥାଏ। ଦଶହରା ଦିନ ଉପରଓଳି ଚନ୍ଦ୍ରପଡ଼ା ଗ୍ରାମର ବିଭିନ୍ନ ସାହି ଓ ପାଖ ପାଖ ଗାଁମାନଙ୍କରୁ ବିଭିନ୍ନ ପ୍ରକାରର ବାଦ୍ୟ, ଲୋକନୃତ୍ୟ ସହିତ ବଳଦମାନଙ୍କୁ ବିଭିନ୍ନ ରୂପରେ ସାଜସଜ୍ଜା କରି ବିରାଟ ପଟୁଆରରେ ପ୍ରତିଯୋଗିତାମୂଳକ ଭାବେ ଦେବୀଙ୍କ ନିକଟସ୍ଥ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତି, ଯେପରି ଦୋଳ ମେଳନରେ ଠାକୁର ବିଜେ କରୁଛନ୍ତି। ମାଙ୍କ ଆଶୀର୍ବାଦ ଭିକ୍ଷା ନେଇ ସେ ପଡ଼ିଆ ମଧ୍ୟରେ ପ୍ରାୟ 20ରୁ 25ଟି ସୁସଜ୍ଜିତ ବଳଦ ତାଙ୍କ ମୁନିବଙ୍କ ଦ୍ୱାରା ବିଭିନ୍ନ ଭଙ୍ଗୀରେ ନାଚ କରାଇ ଚଲାଇ ଆସିଥାନ୍ତି। ପଛକୁ ପଛ ଚାଲିଥିବା ଆକର୍ଷଣୀୟ ଏହି ବଳଦମାନଙ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ଚାରିପାଖରେ ରୁଣ୍ଡ ହୋଇଥାନ୍ତି। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସରକାରଙ୍କ ନିୟମାନୁଯାୟୀ ସାମାଜିକ ଦୂରତା ଅବଲମ୍ବନ କରି ଏହି ବଳଦ ନାଚ ଅନୁଷ୍ଠିତ ହୋଇଯାଇଛି। ତୋ ନାଁ କଣ? ମୋ ନାଁ କମଲଲୋଚନ କୁଅଁର। ଚନ୍ଦ୍ରପଡ଼ା ଦଶହରା ଅନୁଷ୍ଠାନର ମୁଖ୍ୟ। ଏ ଆମର 300 ବର୍ଷ ପୂର୍ବେ ଆମର ଏ ଅନୁଷ୍ଠାନ ଚାଲିଛି। ତ କରୋନା କଟକଣା କାହିଁକି କରୋନା କଟକଣା ଯୋଗୁଁ ଆମେ ସରକାରଙ୍କ ନୀତି ନିୟମ ମାନି ସୀମିତ ବଳଦ ଭିତରେ ଏବଂ ସୀମିତ ଲୋକ ଭିତରେ ଆଜି ଆମେ କାର୍ଯ୍ୟ ସମ୍ପାଦନ କରୁଛୁ। ମୋର ନାମ ମହେନ୍ଦ୍ର କୁଅଁର, ଚନ୍ଦ୍ରପଡ଼ା ଗ୍ରାମବାସୀ ଅଟେ ମୁଁ। ଆଉ ଆମର ଏ ଦୁର୍ଗା ପୂଜା 300 ବର୍ଷ ପୂର୍ବରୁ ଇଏ ଗୋଟେ ପରମ୍ପରା, ଇଏ ଗୋଟେ ନିଆରା ପରମ୍ପରା। ଆପଣ ସବୁଆଡେ ବୁଲି ଆସିବେ, କିନ୍ତୁ ବଳଦ ନୃତ୍ୟ କେବଳ ଏଇ ଚନ୍ଦ୍ରପଡ଼ା ହିଁ ଆପଣ ପାଇବେ। ୟା ପଛରେ ଗୋଟେ ବଡ ରହସ୍ୟ ଅଛି। ରହସ୍ୟ କଣ ନା, ବଳଦ ନୃତ୍ୟ କଲେ ଗାଁରେ ନୁହେଁ, ସାରା ଓଡ଼ିଶା ନୁହେଁ, ଆମ ଦେଶ ପାଇଁ ଗୋଟେ ଶୁଭ ସମୟ ଆସିବ, ଗୋଟେ ମଙ୍ଗଳ ହବ। ଏହା ହିଁ ଗୋଟେ ଆମ ସମସ୍ତଙ୍କର ଗୋଟେ ଭାବନା ଆଉ ମାନସିକ ଥିବା ସମସ୍ତଙ୍କ ମନ ଭିତରେ ତାହା ପୂରଣ ହେଉଛି। କିନ୍ତୁ ଦୁଃଖର କଥା, 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଗତ ବର୍ଷ ତ ସମ୍ପୂର୍ଣ୍ଣ ଭାବରେ ବହୁତ କମ ଥିଲା। କିନ୍ତୁ ଏ ବର୍ଷ ଆମେ ବହୁତ କଷ୍ଟରେ ଲୋକମାନଙ୍କୁ, ବହୁତ କମ ଲୋକ, କରୋନା କଟକଣା ଗାଇଡଲାଇନ ମାନିକି ଆମେ